ଦେଖନ୍ତୁ, ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କେଉଁ ଇଞ୍ଜିନ୍ ଚାଲିବ। ପାଣ୍ଡିଆନ ବାବୁଙ୍କୁ କିଏ କ୍ଷମତା ଦେଲା? ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବାକୁ କିଏ ଯେ ଓଡ଼ିଶାର କେଉଁ ଇଞ୍ଜିନ୍ ଚାଲିବ? ସେ ମହାଶୟ ନିଜକୁ ଏତେ ବଡ଼ ବୋଲି କାହିଁ ଭାବୁଛନ୍ତି? ନବୀନ ବାବୁଙ୍କର ଇଞ୍ଜିନ୍ ପୁରୁଣା ହୋଇଗଲାଣି, 24 ବର୍ଷର ଇଞ୍ଜିନ୍, ବହୁତ ପଲ୍ୟୁସନ୍ କରୁଛି, ଇଞ୍ଜିନ୍ ଟାଣୁ ନାହିଁ। ଆଉ ଏ କୋଇଲା ଇଞ୍ଜିନ୍ଠୁ ବି ଧତଡ଼ା ଇଞ୍ଜିନ୍ ନବୀନ ବାବୁଙ୍କ ଇଞ୍ଜିନ୍। ଆଉ ନବୀନ ବାବୁଙ୍କ ଇଞ୍ଜିନ୍ର ଯେ ଡ୍ରାଇଭର ହୋଇଛନ୍ତି, ସେ ଅତି ଭୟଙ୍କର ଲୋକ। ଓଡ଼ିଶାରେ କରପ୍ସନ୍, ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏ ସବୁ ପ୍ରକାର କାମ କରୁଛନ୍ତି ନବୀନ ବାବୁଙ୍କ ଇଞ୍ଜିନ୍ର ଯେ ଡ୍ରାଇଭର। ତେଣୁ ଇଏ ଖାଲି ଓଡ଼ିଶାରେ କେବଳ ଇଞ୍ଜିନ୍ ବଦଳାଯିବନି, ଡ୍ରାଇଭର ବି ବଦଳାଯିବ। ଓଡ଼ିଶାକୁ ଗୋଟେ ନୂଆ ଇଞ୍ଜିନ୍ ଦରକାର, ଗୋଟେ ଦମଦାର ଇଞ୍ଜିନ୍ ଦରକାର। ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ନୂଆ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଇଞ୍ଜିନ୍ ଆଉ ଓଡ଼ିଶାର ନୂଆ ଇଞ୍ଜିନ୍, ଏ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ ଆଗେଇବ। ଏଇ 24 ବର୍ଷରେ ଓଡ଼ିଶା ଯେଉଁ ନଷ୍ଟ ହୋଇଛି, ଓଡ଼ିଶାର ଅର୍ଥନୀତି ପଛକୁ ଯାଇଛି, ଓଡ଼ିଶାର ସବୁକିଛି ପଛକୁ ଯାଇଛି, ଇଏ ପୁଣି ଟ୍ରାକ୍କୁ ଫେରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଆଉ ଆମେ ତ ଏତିକି କହୁଛେ, ଯେଉଁ ନିଷ୍ପତ୍ତି ନେବାଟା ଲୋକଙ୍କର ଅଧିକାର, ମାଣ୍ଡିଆନ ବାବୁ ସେ ଅଧିକାରଟା ନ ନେଇଯାଆନ୍ତୁ। ତାଙ୍କୁ କିଏ ଦାୟିତ୍ୱ, ତାଙ୍କୁ କିଏ ଅଧିକାର ଦେଲା, ସିଏ କିଏ କହିବା ପାଇଁ ଓଡ଼ିଶା ଉପରେ? କିଏ ଓଡ଼ିଶା ଉପରେ ଓଡ଼ିଶା ଲୋକ ନିଷ୍ପତ୍ତି ନେବେ, ଓଡ଼ିଶା ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କେଉଁ ଇଞ୍ଜିନ୍ ସରକାର ହେବ। ଓଡ଼ିଶା ଲୋକ ନିଷ୍ପତ୍ତି ନେଇସାରିଲେଣି, ଓଡ଼ିଶାରେ ଏଥରକ ରାଜ୍ୟ ସରକାର ପରିବର୍ତ୍ତନ ହେଉଛି, ଓଡ଼ିଶାରେ ଏଥର ନୂଆ ସରକାର ହେଉଛି ଭାରତୀୟ ଜନତା ପାର୍ଟିର। ଏକଥା ପାଣ୍ଡିଆନ ବାବୁ ଜାଣିଲା ପରେ ବୋଧହୁଏ ଟିକେ ହତୋତ୍ସାହିତ ହୋଇକରି, ଡରି ଯାଇକରି ଏଭଳି ମନ୍ତବ୍ୟ ଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।